ମଝିରୁ ଛିଡିଗଲା ମାଲବାହୀ ଟ୍ରେନ୍। ଭୁବନେଶ୍ୱର ବାଣୀବିହାର ଷ୍ଟେସନରେ ଅଘଟଣ। ଷ୍ଟେସନରେ କିଛି ବଗି ଛାଡି ପଳାଇଲା ମାଲବାହୀ ଟ୍ରେନ୍। ବାଣୀବିହାର ଷ୍ଟେସନରେ ରହିଗଲା କିଛି ବଗି, ଆଉ କିଛି ବଗି ସହ ଚାଲିଗଲା ମାଲବାହୀ ଟ୍ରେନ୍ ଇଞ୍ଜିନ। ଛାଡି ଯାଇଥିବା ବଗି ସହ ରହିଯାଇଥିବା ବଗି ଯୋଡିବା କାମ ଜାରି। ଚାଲିଛି ବର୍ତ୍ତମାନ ବଡ ଖବର। ମଝିରୁ ଛିଡିଗଲା ମାଲବାହୀ ଟ୍ରେନ୍। ଭୁବନେଶ୍ୱର ବାଣୀବିହାର ଷ୍ଟେସନରେ ଅଘଟଣ। ଷ୍ଟେସନରେ କିଛି ବଗି ଛାଡି ପଳାଇଲା ମାଲବାହୀ ଟ୍ରେନ୍। ବାଣୀବିହାର ରେଳ ଷ୍ଟେସନରେ ରହିଗଲା କିଛି ବଗି, ଆଉ କିଛି ବଗି ସହ ଚାଲିଗଲା ମାଲବାହୀ ଟ୍ରେନ୍ ଇଞ୍ଜିନ। ଛାଡି ଯାଇଥିବା ବଗି ସହ ରହିଯାଇଥିବା ବଗି ଯୋଡିବା କାମ ଜାରି।